ଯୌତୁକରେ ଏଇ ଜିନିଷଟା ବାକି ଥିଲା, ନେଇକି ଆସିଲୁ। ଆପଣମାନେ ତ ଜାଣିଥିବେ ଆମେ ଯାଇଥିଲୁ ଆମ ଘରକୁ, ଜ୍ୱାଇଁ ପୁଅ ଶ୍ୱଶୁର ଘରକୁ ଯାଇଛି ମାନେ ସ୍ୱାଗତଟା ଭଲସେ ହେବା ଦରକାର। ତେଣୁ ସ୍ୱାଗତ ପାଇଁ ପଠେଇଥିଲେ ଆମ ଏଇ ବୁନୁକୁ ପଠେଇଥିଲେ, ମାନେ ଆମ କୁକୁର ନାଁ ହେଉଛି ବୁନୁ। ସିଏ ସମସ୍ତଙ୍କର ସ୍ୱାଗତଟା ଭଲସେ କରେ, ଯିଏ ବି ଘରକୁ ଆସେ ତାର ସ୍ୱାଗତଟା ସେ ଭଲସେ କରେ। କେବଳ କିଛି ଖାଇବା ପାଇଁ ତାର ଟିକେ ଲୋଭ ଅଛି, କିଏ କ'ଣ ଆଣିଥିବ ମୋତେ ଟିକେ ଖାଇବା ପାଇଁ ଦେବ, ସେଥିପାଇଁ ସେ ସମସ୍ତଙ୍କୁ ଡାକିକି ନେଇ ଆସେ। ଯାଇକି ପହଞ୍ଚିଲା ବେଳକୁ ରୋଷେଇ ଚାଲିଥିଲା। ଆଉ ଆମ ଏପଟେ ଜ୍ୱାଇଁ ଯିବେ ମାନେ ତାଙ୍କୁ ପିନ୍ଧିବାକୁ ମାନେ ଧୋତି ଦିଆଯାଏ। ଆମ ସେପଟେ ଅଲଗା କିଛି ଦିଆଯାଏନି, ଜ୍ୱାଇଁ ପୁଅକୁ ଧୋତି ଦିଆଯାଏ। ଧୋତି ଯାଚିଲା ବେଳକୁ ପିନ୍ଧିଲେନି, କହିଲେ ନାଇଁ ନାଇଁ ମୁଁ ଏବେ ପିନ୍ଧିବିନି, ରାତିରେ ପିନ୍ଧିବି, ଏବେ ପିନ୍ଧିବିନି। ଧୋତି ପିନ୍ଧିବା ପାଇଁ ତାକୁ ଲାଜ ମାଡ଼ିଲା। ପ୍ରଥମେ ଦିଆଗଲା ଲେମ୍ବୁ ପାଣି, ତାପରେ ଆସିଲା ମାଜା। ପିଇ ସାରିକି ବସିଲେ ଖାଇବାକୁ। ଆଜି ଆମର ହେଇଥିଲା ଚିକେନ ଆଉ ମାଛ। ଯେହେତୁ ଆମ ଘର ଢାମରା ସାଇଡରେ, ସେଠି ମାଛ ଚିକେନ କଙ୍କଡ଼ା ଟିକେ ଭଲସେ ମିଳେ। ତ ସ୍ୱାମୀଙ୍କର କିନ୍ତୁ ଚିକେନ ପ୍ରତି ଲୋଭ ନାହିଁ, ତାଙ୍କର କଙ୍କଡ଼ା ମାଛ ପ୍ରତି ଟିକେ ଲୋଭ। ସେଥିପାଇଁ ବାପା କିଣିକି ଆଣିଥିଲେ କଙ୍କଡ଼ା। ଆଉ କଙ୍କଡ଼ାଟା କିନ୍ତୁ ଦ୍ୱିପହର ରନ୍ଧା ହେଇନଥିଲା, ରାତିକି ରନ୍ଧା ହେଇଥିଲା। ଏଇଟା ହେଉଛି ଆମର ସନ୍ଧ୍ୟା ବେଳର ଖାଇବା, ଯେହେତୁ ଜ୍ୱାଇଁ ପୁଅ ଯାଇଛନ୍ତି ମାନେ। ଆଉ କିଣା ଜିନିଷ କିଛି ମାନେ କିଣା କିଣି ହେଇକି ଆସିଲାନି, ଘରୋଇ ଜିନିଷ ସିଏ ଖାଇବେ, ତାଙ୍କୁ ଘରୋଇ ଜିନିଷ ଭଲ ଲାଗେ। ତେଣୁକରି ଏଠି ଛେନା ମୋ ବୋଉ ବନଉଛି, ଛେନା ଖାଇବା ପାଇଁ। ଘରେ ବନେଇଥିବା ଜିନିଷ ଆଉ ବାହାରୁ କିଣା ଯାଇଥିବା ଜିନିଷ ବହୁତ ଟେଷ୍ଟ ପୁରା ଅଲଗା। ସେଥିପାଇଁ ଯେଉଁମାନେ ଘରର ଖାଦ୍ୟ ଖାଇପାରୁନାହାନ୍ତି ସେମାନେ ସବୁବେଳେ ପାଇଁ ଘରର ଖାଦ୍ୟ ଝୁରୁଛନ୍ତି, କିନ୍ତୁ ଆମେମାନେ ଯେ ସବୁବେଳେ ଘର ଖାଦ୍ୟ ଖାଇକି କେବଳ ବାହାର ଖାଦ୍ୟଟାକୁ ବେଶୀ। ସତ କଥା ହେଲା, ଘର ଖାଦ୍ୟରେ ହିଁ ସବୁଠୁ ବହୁତ ଭିଟାମିନ୍ ଥାଏ। ରାତିରେ ତ ଆମର କଙ୍କଡ଼ା ହେଇଥିଲା, ଆଉ ମୋ ଦାଦାଙ୍କ ଘରେ ବି ଚିକେନ ହେଇଥିଲା ଖାଇବା ପାଇଁ, ସେ ଯାଇଥିଲେ। ସକାଳୁ ସକାଳୁ ଆମ ଘରେ ଖଣ୍ଡେ ବଡ଼ ଆଖୁଟେ ଥିଲା, ତ 2 ଜଣ ଧରିକି ଲଗେଇବା ପାଇଁ ଆସିଲୁ। ମୋତେ କହିଲେ ଆଖୁଟାକୁ ସଇ ଦେଇକି ଲଗେଇଲେ ତାର ଗଜାଟା ବାହାରିବ, ସେ ଗଛ ଲାଗିଯିବ। ମୁଁ କହିଲି ନା, ସିଧା ଲଗେଇଲେ ଗଛଟା ବାହାରିବ। ମୋତେ କହିଲେ ତୁ ସିଧା ଲଗା, ମୁଁ ସଇକି ଲଗାଉଛି, ଯାହାର ଗଛ ଉଠିବ ଜଣା ପଡ଼ିବ। ତାପରେ 2 ଜଣ ଚାଲିଲୁ ଆମ ପୋଖରୀ ପାଖକୁ। ଆମ ପୋଖରୀ ପାଖରେ ଆଖୁ ଗଛକୁ ଲଗେଇଲୁ। ଘରେ ଆସି ପହଞ୍ଚିଲା, ଦେଖନ୍ତୁ କେତେ ବଡ଼ ଓଲଟେ ବାପା ଖୋଳିକି ଆଣିଲେ। ଏ ଓଲ କେତେ କେଜି ହେବ କିଏ କହିପାରିବ, କମେଣ୍ଟରେ ନିହାତି କହିବେ ହେଲା। ତାପରେ ଆଜି ସକାଳୁ ସକାଳୁ ସେଇ ସେମ୍ ଖାଇବା, ତାଙ୍କର ଛେନା ହେଇଥିଲା ଆଉ ବ୍ରେଡ୍ ଚପ୍ ହେଇଥିଲା, ଆଳୁ ଚପ୍ ହେଇଥିଲା। ଯେହେତୁ ଶନିବାର ଥିଲା ଆଉ ଆଇଁଷ ତ ଖିଆଯିବନି, ନିରାମ ଖାଇସାରିକି ୟାକୁ ଧରିକି ଆଣିଲୁ। ଇଏ ହେଲା ମୋର ଯୌତୁକ। ଯେହେତୁ ଆମ ଘରେ ଗୋଟେ ବି କୁକୁର ନାହାନ୍ତି, ମୁଁ ବାପାଙ୍କୁ ପଠେଇଲି, ବାପା ଗୋଟେ କେଉଁଠି ଦେଖିକି କୁକୁର ଆଣ, ମୁଁ ଘରକୁ ନେଇକି ଯିବି। ତାପରେ ସେ ଯାଇକି ଗୋଟେ କୁକୁର କେଉଁଠୁ ଗାଁରୁ ନେଇକି ଆସିଲେ। ତାପରେ ମୁଁ ତାକୁ ଘରକୁ ନେଇକି ଆସିଲି, ଯେଉଁ ତ କଷ୍ଟରେ ଆଣିଛି। ଆଉ ଭିଡ଼ିଓ ମୁଁ ଜମାରୁ ବି କରିପାରିନି, ତାକୁ ମୁଁ କେମିତି ନେଇକି ଆସିକି ଘରେ ପହଞ୍ଚିବି, ସେଇଟା ହେଉଛି ବଡ଼ କଥା ମୋର।